ନମସ୍କାର। ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଗଳ୍ପଟିର ନାମ ହେଉଛି ଅର୍ଜୁନଙ୍କ ଗାଣ୍ଡୀବ ଧନୁ ତ୍ୟାଗ। ଲେଖକ ସୁଚିତ୍ରା ବେହେରା ଏବଂ କହିଛନ୍ତି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଏକ କୁନି ଛାତ୍ର ଶୁଭମ ଜ୍ୟୋତି ରାଉତ। ଗଳ୍ପଟି ମୁଁ ଆରମ୍ଭ କରୁଛି। ଅଷ୍ଟାଦଶ ଦିବସ ବ୍ୟାପୀ ମହାଭାରତ ଯୁଦ୍ଧର ଅବସାନ ଘଟିଛି। ଅର୍ଜୁନଙ୍କ ପୌତ୍ର ପରୀକ୍ଷିତଙ୍କ ରାଜ୍ୟାଭିଷେକ ଅନ୍ତେ ଧୃତରାଷ୍ଟ୍ର ବୈଶାଖ ଗର୍ଭଜାତ ପୁତ୍ର ଯୁଯୁତ୍ସୁଙ୍କୁ ତାଙ୍କର ପ୍ରତିନିଧି ରୂପେ ନିଯୁକ୍ତି ଦେଲେ। କୁରୁକୁଳର ଏକମାତ୍ର କଳାଙ୍କୁର ଯୁଧିଷ୍ଠିରଙ୍କ ସିଂହାସନର ଉତ୍ତରାଧିକାରୀ ପରୀକ୍ଷିତଙ୍କ ପ୍ରତି ବିଶେଷ ଦୃଷ୍ଟି ରଖିବା ପାଇଁ ପରୀକ୍ଷିତଙ୍କ ପିତାମହୀ ସୁଭଦ୍ରାଙ୍କୁ ଯୁଧିଷ୍ଠିର ପରାମର୍ଶ ଦେଇଥିଲେ। ଏହାପରେ ଯଦୁବଂଶର ଶୁଦ୍ଧିକ୍ରିୟା ସମାପନ କଲେ ଯୁଧିଷ୍ଠିର। ଯଥାବିଧି ଶ୍ରାଦ୍ଧକ୍ରିୟାଦି ସମାପନ କରି ସେ ନାନା ଦାନପୁଣ୍ୟ କଲେ। ପରୀକ୍ଷିତଙ୍କୁ କୁଳଗୁରୁ କୃପାଚାର୍ଯ୍ୟଙ୍କ ହସ୍ତରେ ସମର୍ପଣ କରି ତାଙ୍କୁ ଧନୁର୍ବେଦ ଶିଖାଇବା ପାଇଁ ଅନୁରୋଧ କଲେ। ପରୀକ୍ଷିତଙ୍କୁ ସବୁବେଳେ ରକ୍ଷା କରିବା ପାଇଁ ସେନାପତିଙ୍କୁ କହିଲେ। ତାପରେ ଯୁଧିଷ୍ଠିର ଯିବାକୁ ମେଲାଣି ମାଗିଲେ। ଯୁଧିଷ୍ଠିର ଆଦି ପାଣ୍ଡବମାନଙ୍କର ହିମାଳୟ ଯାତ୍ରାର ସମ୍ବାଦ ରାଜ୍ୟସାରା ପ୍ରଚାରିତ ହୋଇଗଲା। ପ୍ରଜାକୁଳ ଶୋକରେ ମ୍ରିୟମାଣ ହୋଇପଡ଼ିଲେ। ରାଜ୍ୟରେ ବିଷାଦର ଛାୟା ଖେଳିଗଲା। ପାଣ୍ଡବମାନଙ୍କୁ ଏ ସଂକଳ୍ପରୁ ନିବୃତ୍ତ ରହିବାକୁ ପ୍ରଜାକୁଳ କାତର ନିବେଦନ କଲେ। କିନ୍ତୁ ଯୁଧିଷ୍ଠିର ଭବମାୟାର ସମ୍ପର୍କ ତୁଟାଇ ଦେଇଥିବାରୁ ପ୍ରଜାକୁଳଙ୍କର ଏତାଦୃଶ ମିନତିରେ ବିଚଳିତ ହେଲେ ନାହିଁ। ତେଣୁ ପ୍ରଜାବର୍ଗଙ୍କର ମାୟା ତୁଟିଗଲା। ଏହାପରେ ଦ୍ରୌପଦୀଙ୍କ ସମେତ ପାଣ୍ଡବ ପଞ୍ଚଭ୍ରାତା ଆରଣ୍ୟକ ବେଶରେ ସଜ୍ଜିତ ହୋଇ ଯାତ୍ରା ଆରମ୍ଭ କଲେ। ଏଥିରେ ହସ୍ତିନାନଗରୀ ହାହାକାରମୟ ହୋଇଉଠିଲା। ଏଭଳି ବିଷାଦର ପରିବେଶକୁ ପଛରେ ପକାଇ ଯାତ୍ରାପଥରେ ଅଗ୍ରସର ହେଲେ ପାଣ୍ଡବମାନେ। ପାତ୍ରମନ୍ତ୍ରୀରୁ ଅନେକ ଚାଲିଲେ ପଛେ ପଛେ। ଯୁଧିଷ୍ଠିର ସେମାନଙ୍କୁ ବିନୟ ବଚନ କହି ହସ୍ତିନାପୁରକୁ ପଠାଇଲେ। ସମସ୍ତେ ଭାବିଥିଲେ ପାଣ୍ଡବମାନେ ସେମାନଙ୍କ ଅଶ୍ରୁଳ ନୟନ ଦେଖି ଫେରିଆସିବେ। ହେଲେ ପାଣ୍ଡବମାନେ ପଛକୁ ନ ଫେରି ଯାତ୍ରା କଲେ। ସଂସାରର ମୋହମାୟା ତେଜି ପାଣ୍ଡବମାନେ ଦ୍ରୌପଦୀଙ୍କ ସହ ତୀର୍ଥାଟନ ନିମନ୍ତେ ପୂର୍ବାଞ୍ଚଳକୁ ଗମନ କରିବାକୁ ଲାଗିଲେ। ସେମାନଙ୍କ ହୃଦୟରେ ଧର୍ମଭାବ ଛଡ଼ା ଆଉ କିଛି ନଥିଲା। ଏହି ଯାତ୍ରାର ସର୍ବପ୍ରଥମ ଯାତ୍ରୀ ଥିଲେ ଯୁଧିଷ୍ଠିର। ତାଙ୍କ ପଛରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ଓ ଶ୍ୱାନ କ୍ରମରେ ଚାଲୁଥିଲେ। ସେମାନେ ମଥୁରା, ପ୍ରୟାଗ, ଅଯୋଧ୍ୟା, ନୈମିଷାରଣ୍ୟ, ରାଜଗିରି, କାମାକ୍ଷା ଆଦି ଦେଶକୁ ଗଲେ। ବିଭିନ୍ନ ଭ୍ରମଣ କାଳରେ ସାଗର ତଟରେ ଯାଉଥିବା ବେଳେ ହଠାତ୍ ତରଙ୍ଗ ଭେଦି କରି ଅଗ୍ନିଦେବ ଏମାନଙ୍କ ଆଗରେ ଉଭା ହେଲେ। ଅର୍ଜୁନଙ୍କ ସମେତ ପାଣ୍ଡବମାନେ ଅଗ୍ନିଦେବଙ୍କ ପାଦରେ ପ୍ରଣାମ କଲେ।